ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ରାଜନୀତି ବିଜ୍ଞାନ ଚତୁର୍ଥ ଅଧ୍ୟାୟ, ସ୍ଥାନୀୟ ସ୍ୱାୟତ୍ତ ଶାସନ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଅଭ୍ୟାସ ପ୍ରଶ୍ନ 1, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ। କ, ସ୍ୱାୟତ୍ତ ଶାସନ କହିଲେ କ'ଣ ବୁଝ? ଏହା କାହିଁକି କରାଯାଇଛି? ଉତ୍ତର, ଗୋଟିଏ ଜନଗୋଷ୍ଠୀ ନିଜେ ନିଜକୁ ଚଳାଇବା ବା ଶାସନ କରିବାର ଅର୍ଥ ହେଉଛି ସ୍ୱାୟତ୍ତ ଶାସନ। ଆମ ଦେଶରେ ପ୍ରାୟ 6 ଲକ୍ଷ ଗ୍ରାମ, ଅନେକ ଗୁଡ଼ିଏ ସହର ଅଛି। ଡବଲ, ଏଗୁଡ଼ିକୁ କେନ୍ଦ୍ର ବା ରାଜ୍ୟ ସରକାର ବହୁ ଦୂରରେ ରହି ପ୍ରତ୍ୟକ୍ଷ ଭାବେ ଶାସନ କରିବା ସମ୍ଭବ ନୁହେଁ। ଏଣୁ ଆମେ ଦେଶର ଗ୍ରାମ ବା ସହରରେ ବାସ କରୁଥିବା ଲୋକେ ନିଜର ଉନ୍ନତି ହେବାର ଦାୟିତ୍ୱ ନିଜେ ବହନ କଲେ ଏହି ଅଞ୍ଚଳର ବହୁବିଧ ଉନ୍ନତି ହୋଇପାରିବ। ଏଣୁ ସ୍ୱାୟତ୍ତ ଶାସନର ବ୍ୟବସ୍ଥା କରାଯାଇଛି। ତାପରେ ଖ ନମ୍ବର, ମେହେଟ୍ଟା କମିଟି ସରକାରଙ୍କୁ କ'ଣ ସୁପାରିଶ କରିଥିଲେ? ଉତ୍ତର, 1958 ମସିହାରେ ବଳବନ୍ତ ରାୟ ମେହେଟ୍ଟା କମିଟି ଏକ ତିନି ସ୍ତର ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ ପାଇଁ ସରକାରଙ୍କୁ ସୁପାରିଶ କରିଥିଲେ। ଡବଲ I, ଏହି ସୁପାରିଶ ଅନୁସାରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ ଜରିଆରେ ଆମ ସରି ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଓ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଗଠନ କରାଯାଇ ପ୍ରତ୍ୟେକଙ୍କୁ ସ୍ୱାଧୀନ ଭାବେ କ୍ଷମତା ପ୍ରୟୋଗ କରିବାକୁ ସୁଯୋଗ ଦିଆଯାଇଛି। ତାପରେ ଗ ନମ୍ବର, ପଞ୍ଚାୟତିରାଜ ବ୍ୟବସ୍ଥା କାହାକୁ କହନ୍ତି? ଉତ୍ତର, ବଳବନ୍ତ ରାୟ ମେହେଟ୍ଟା କମିଟି ସୁପାରିଶ ଅନୁସାରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ ଜରିଆରେ ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଓ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଗଠନ କରାଯାଇ ପ୍ରତ୍ୟେକଙ୍କୁ ସ୍ୱାଧୀନ ଭାବରେ କ୍ଷମତା ପ୍ରୟୋଗ କରିବାକୁ ସୁଯୋଗ ଦିଆଯାଇଛି। ଡବଲ I, ଆମ ଦେଶରେ ଏହି ବ୍ୟବସ୍ଥାକୁ ପଞ୍ଚାୟତିରାଜ ବ୍ୟବସ୍ଥା କୁହାଯାଏ। ତାପରେ ଘ, ଗ୍ରାମ ପଞ୍ଚାୟତ ଗଠନ କିପରି ହୁଏ ଲେଖ। ଉତ୍ତର, 2000ରୁ 10,000 ଲୋକ ବାସ କରୁଥିବା ଗ୍ରାମକୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ ହୁଏ। ଏଥିରେ ଏକରୁ ଅଧିକ ଗ୍ରାମ ଥାଇପାରେ। ଡବଲ I, ସାବାଳକ ଲୋକପ୍ରଥା ମାଧ୍ୟମରେ ଗ୍ରାମ ପଞ୍ଚାୟତର ସଦସ୍ୟମାନଙ୍କୁ ନିର୍ବାଚନ କରାଯାଏ। ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି। ସେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଟ୍ରିପଲ I, ଗ୍ରାମ ପଞ୍ଚାୟତ ଉପମୁଖ୍ୟଙ୍କୁ ନାୟବ ସରପଞ୍ଚ କହନ୍ତି। ସେ ୱାର୍ଡ ସଭ୍ୟ ସରପଞ୍ଚଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ତାପରେ ଆଇଭି, ଆମ ରାଜ୍ୟର ପଞ୍ଚାୟତ ଆଇନ ଅନୁଯାୟୀ ଅତି ବେଶୀରେ 25 ଜଣ ଓ ଅତି କମରେ 11 ଜଣ ୱାର୍ଡ ସଭ୍ୟ ରହିପାରିବେ। ଏହା ଛଡ଼ା ହରିଜନ, ଆଦିବାସୀ ଓ ମହିଳାମାନେ ୱାର୍ଡ ମେମ୍ବର ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଅଛି। ତାପରେ ଭି, ଗୋଟିଏ ପଞ୍ଚାୟତର କାର୍ଯ୍ୟକାଳ 5 ବର୍ଷ ଏବଂ ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୁଏ। ତାପରେ ଉମ ନମ୍ବର, ଗ୍ରାମସଭା କିପରି ଗଠିତ ହୁଏ? ପଏଣ୍ଟ I, ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ସମସ୍ତ ସାବାଳକ ଭୋଟର ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସରପଞ୍ଚଙ୍କୁ ନେଇ ଗ୍ରାମସଭା ଗଠିତ ହୁଏ। ଡବଲ I, ଏହି ସଭାରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଲିକା ପ୍ରସ୍ତୁତ ହୁଏ ଏବଂ ତାହା ଗ୍ରାମସଭାରେ ଗୃହୀତ ହୁଏ। ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଉପରିସ୍ଥ ସଂସ୍ଥାକୁ ସୁପାରିଶ କରାଯାଏ। ବର୍ଷରେ ଦୁଇଥର ଏହି ସଭା ବସିବା ଆବଶ୍ୟକ। ତାପରେ ଚ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ କିପରି ନିର୍ବାଚିତ ହୁଅନ୍ତି? ପଏଣ୍ଟ I, ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରୁ ପଞ୍ଚାୟତ ସମିତି ପାଇଁ ଜଣେ ଲେଖାଏଁ ସଭ୍ୟ ବା ସଭ୍ୟା ନିର୍ବାଚିତ ହୋଇଥାନ୍ତି। ଏମାନଙ୍କୁ ସମିତି ସଭ୍ୟ କୁହାଯାଏ। ତାପରେ ଡବଲ I, ଏହି ସଭ୍ୟମାନଙ୍କ ମଧ୍ୟରୁ ହରିଜନ, ଆଦିବାସୀ ଓ ମହିଳା ସଭ୍ୟ ବା ସଭ୍ୟମାନେ ଆନୁପାତିକ ଦୃଷ୍ଟିରୁ ରହିଥାନ୍ତି। ତାପରେ ଟ୍ରିପଲ I, ଏହି ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଭାବେ ନିର୍ବାଚିତ କରିଥାନ୍ତି। ତାପରେ 6, ଜିଲ୍ଲା ପରିଷଦ କିପରି ଗଠିତ ହୁଏ? ପଏଣ୍ଟ I, ପ୍ରତି ଜିଲ୍ଲାକୁ କେତେଗୁଡ଼ିଏ ଜିଲ୍ଲା ପରିଷଦ ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଜୋନ୍ରୁ ସାବାଳକ ଭୋଟ ପ୍ରଥା ଜରିଆରେ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ତାଙ୍କୁ ଜିଲ୍ଲା ପରିଷଦ ସଭ୍ୟ କହନ୍ତି। ଡବଲ I, ଜିଲ୍ଲା ପରିଷଦ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଓ ଆଉ ଜଣଙ୍କୁ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରନ୍ତି। ତାପରେ ଟ୍ରିପଲ I, ପଞ୍ଚାୟତ ସମିତି ପରି ଜିଲ୍ଲା ପରିଷଦକୁ ମଧ୍ୟ ଆଦିବାସୀ, ହରିଜନ ଓ ମହିଳା ସଭ୍ୟ ନିର୍ବାଚିତ ହୋଇଥାନ୍ତି। ଏହିସବୁ ସଭ୍ୟମାନଙ୍କୁ ନେଇ ଜିଲ୍ଲା ପରିଷଦ ଗଠିତ ହୋଇଥାଏ। ଏହାର କାର୍ଯ୍ୟକାଳ 5 ବର୍ଷ। ତାପରେ ଜ, ଜିଲ୍ଲା ପରିଷଦ କି କି କାର୍ଯ୍ୟ କରିଥାନ୍ତି? ଉତ୍ତର, ଜିଲ୍ଲା ପରିଷଦ ପଞ୍ଚାୟତିରାଜର ଉଚ୍ଚତମ ସୋପାନ। ଜିଲ୍ଲା ପରିଷଦର କାର୍ଯ୍ୟଗୁଡ଼ିକ ହେଲା ଜିଲ୍ଲାସ୍ତରୀୟ ଯୋଜନା ପ୍ରସ୍ତୁତି, ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଅନୁଦାନ ପ୍ରଦାନ କରିବା। ତାପରେ ଡବଲ ଏ, ଜିଲ୍ଲା ମଧ୍ୟରେ ଥିବା ଶିକ୍ଷାନୁଷ୍ଠାନ, ସର୍ବସାଧାରଣ ପାଠାଗାର ଓ ଆର୍ଥିକ ସଂସ୍ଥାକୁ ଆର୍ଥିକ ସାହାଯ୍ୟ ମଞ୍ଜୁର କରିବା, କୃଷି ଶିଳ୍ପ, ସାମାଜିକ ବନୀକରଣ, ପଶୁପାଳନ, ସମବାୟ, ଗ୍ରାମ୍ୟ ବିଦ୍ୟୁତୀକରଣ, କ୍ଷୁଦ୍ର ଜଳସେଚନ ଯୋଜନା, ପ୍ରାଥମିକ, ମାଧ୍ୟମିକ ଓ ପ୍ରୌଢ଼ ଶିକ୍ଷାର ଉନ୍ନତି କରିବା। ତାପରେ ଝ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କେଉଁଗୁଡ଼ିକ ଅନ୍ତର୍ଭୁକ୍ତ? ଉତ୍ତର, ମହାନଗର ନିଗମ, ପୌରପାଳିକା, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ, ଏନ୍ଏସି ଆଦି ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ। ତାପରେ ନିଅ ନମ୍ବର, ମହାନଗର ନିଗମ କିପରି ଗଠନ କରାଯାଇଛି? ଉତ୍ତର, 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମହାନଗର ନିଗମ ଗଠନ କରାଯାଏ। ନଗରକୁ ବିଭିନ୍ନ ୱାର୍ଡରେ ଭାଗ କରାଯାଇ ଜଣେ ଲେଖାଏଁ ପ୍ରତିନିଧି ସାବାଳକ ଭୋଟ ଜରିଆରେ ପ୍ରତି ୱାର୍ଡରୁ ନିଗମ ପରିଷଦକୁ ନିର୍ବାଚିତ ହୁଅନ୍ତି। ଏମାନଙ୍କୁ କର୍ପୋରେଟର କୁହାଯାଏ। ଡବଲ I, ଏହି କର୍ପୋରେଟର ମଧ୍ୟରୁ କେତେକ ସଭ୍ୟ ପଦ ଆଦିବାସୀ, ମହିଳା ଓ ହରିଜନମାନଙ୍କ ପାଇଁ ସଂରକ୍ଷିତ ବ୍ୟବସ୍ଥା ଅଛି। ଟ୍ରିପଲ I, ନିଗମ ପ୍ରତିନିଧିମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ମେୟର ଓ ଆଉ ଜଣଙ୍କୁ ଡେପୁଟି ମେୟର ଭାବରେ ନିର୍ବାଚିତ କରନ୍ତି। ଆଇଭି, ମେୟର ନିଗମର ମୁଖ୍ୟ ଅଟନ୍ତି ଓ ସେ ନିଗମ ପରିଷଦର ଅଧ୍ୟକ୍ଷତା କରନ୍ତି। ନିଗମର କମିଶନର ଓ ସରକାରଙ୍କ ମଧ୍ୟରେ ସେ ଯୋଗସୂତ୍ର ରକ୍ଷା କରନ୍ତି। ତାଙ୍କ ଅନୁପସ୍ଥିତିରେ ଡେପୁଟି ମେୟର କାର୍ଯ୍ୟ ସମ୍ପାଦନ କରନ୍ତି। ତାପରେ ଭି, ମେୟର, ଡେପୁଟି ମେୟର ଓ କର୍ପୋରେଟରମାନଙ୍କୁ ନେଇ ମହାନଗର ନିଗମ ଗଠିତ ହୋଇଥାଏ। ତାପରେ ଟ ନମ୍ବର, ମହାନଗର ନିଗମର ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ କ'ଣ? ଉତ୍ତର, ମହାନଗର ନିଗମର ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ ହେଲା ପାଣି ଟାଙ୍କି ନିର୍ମାଣ ଓ ଏହାର ରକ୍ଷଣାବେକ୍ଷଣ କରିବା, ଜନସ୍ୱାସ୍ଥ୍ୟର ବିକାଶ, ଅଳିଆ ଆବର୍ଜନା ସଫା, ନାଳ ନର୍ଦ୍ଦମା ନିର୍ମାଣ ଓ ରକ୍ଷଣାବେକ୍ଷଣ, ସଂକ୍ରାମକ ରୋଗ ନିରାକରଣ କରିବା, ରାସ୍ତାଘାଟ ପୋଲ ନିର୍ମାଣ, ମରାମତି ଓ ରକ୍ଷଣାବେକ୍ଷଣ, ତାପରେ ବିଦ୍ୟୁତ ଯୋଗାଣ ଓ ରାସ୍ତା ବିଦ୍ୟୁତୀକରଣ କରିବା, ଯାନବାହନ ଚଳାଚଳ ନିୟନ୍ତ୍ରଣ କରିବା, ଡାକ୍ତରଖାନା, ମାତୃମଙ୍ଗଳ ଓ ଶିଶୁ ମଙ୍ଗଳ କେନ୍ଦ୍ର ସ୍ଥାପନ, ରକ୍ଷଣାବେକ୍ଷଣ, ଟିକଟ ଓ ଟିକାଦାନ କରିବା ଇତ୍ୟାଦି। ତାପରେ ଠ, ପୌରପାଳିକା କେଉଁ କେଉଁ ସୂତ୍ରରୁ ଆୟ କରିଥାନ୍ତି? ଉତ୍ତର, ପୌରପାଳିକା ଆୟକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ନିଜସ୍ୱ ଆୟ ଓ ସରକାରୀ ଅନୁଦାନ। ନିଜସ୍ୱ ଆୟ ପଏଣ୍ଟ I, ପୌରପାଳିକା ଜମି, ଘର, କୋଠାବାଡ଼ି ଇତ୍ୟାଦି ଉପରେ କର ଧାର୍ଯ୍ୟ କରି ଅର୍ଥ ପାଇଥାଏ। ଡବଲ I, ପଣ୍ୟ କର, ପାଇଖାନା, ଆଲୋକ, ଜଳ କର, ବ୍ୟବସାୟ ପ୍ରମୋଦ କର ଆଦାୟ କରିଥାଏ। ଟ୍ରିପଲ I, ଯାନବାହନ ଯଥା ସାଇକେଲ, ରିକ୍ସା, ଶଗଡ଼ ଗାଡ଼ି, ଟ୍ରଲି ଗାଡ଼ି ଇତ୍ୟାଦି ଉପରୁ ଟିକସ ଆଦାୟ କରିଥାଏ। ତାପରେ ସରକାରୀ ଅନୁଦାନ। ପୌରପାଳିକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅନୁଦାନ ଦେବା ସଙ୍ଗେ ସଙ୍ଗେ ଋଣ ମଧ୍ୟ ଯୋଗାଇଥାନ୍ତି। ତାପରେ 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଆମ ଦେଶ ଶାସନର ମୁଖ୍ୟ କାର୍ଯ୍ୟାଳୟ ଡ୍ୟାସ୍ ଠାରେ ଅଛି। ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ, କୋଲକାତା। କେଉଁଠାରେ? ଦିଲ୍ଲୀ ଠାରେ। ତାପରେ ଖ, ବଳବନ୍ତ ରାୟ ମେହେଟ୍ଟା କମିଟି ଡ୍ୟାସ୍ ମସିହାରେ 3 ସ୍ତର ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ ପାଇଁ ସୁପାରିଶ କରିଥିଲେ। 1957, 1958, 1959, 1960। କେତେ? 1958 ମସିହା। ତାପରେ ଗ, ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। 3, 4, 5, 6। 5 ବର୍ଷ। ତାପରେ ଘ, ଗ୍ରାମସଭା ଡ୍ୟାସଙ୍କ ସଭାପତିତ୍ୱରେ ବସିଥାଏ। ୱାର୍ଡ ମେମ୍ବର, ନାୟବ ସରପଞ୍ଚ, ସରପଞ୍ଚ, ସମିତି ସଭ୍ୟ, ସରପଞ୍ଚ। ତାପରେ ଉମ, ବ୍ଲକର ଦୈନନ୍ଦିନ କାର୍ଯ୍ୟ ବୁଝିବା ପାଇଁ ସରକାର ଡ୍ୟାସଙ୍କୁ ନିଯୁକ୍ତି ଦେଇଥାନ୍ତି। ଗ୍ରାମ ସେବକ, ବିଡିଓ, କୃଷି ଉନ୍ନୟନ ଅଧିକାରୀ, ନିର୍ମାଣ ଯନ୍ତ୍ରୀ। ବିଡ଼ିଓ। ତାପରେ ଚ, ଜିଲ୍ଲା ପରିଷଦର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ ଅଟେ। 4, 5, 6, 7। 5 ବର୍ଷ। ତାପରେ 6, 10 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ଥିବା ସହରରେ ଡ୍ୟାସ୍ ପ୍ରତିଷ୍ଠା କରାଯାଏ। ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ, ମହାନଗର ନିଗମ, ପୌର ପରିଷଦ। ମହାନଗର ନିଗମ। ଜ, ପୌରପାଳିକାର ସଭ୍ୟଙ୍କୁ ଡ୍ୟାସ୍ କୁହାଯାଏ। ସମିତି ସଭ୍ୟ, କାଉନସିଲର, ୱାର୍ଡ ମେମ୍ବର, ସରପଞ୍ଚ। କାଉନସିଲର। ତାପରେ 3 ନମ୍ବର, ତଳେ ଦିଆଯାଇଥିବା ଉତ୍ତରଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍, ତା ପାଖରେ ଟିକ୍ ଚିହ୍ନ ଦିଅ। କ, ଗ୍ରାମ ପଞ୍ଚାୟତ ଗଠନ ପାଇଁ ଲୋକ ସଂଖ୍ୟା କେତେ ହେବା ଦରକାର? 2000ରୁ 10,000, 4000ରୁ 5000, 3000ରୁ 6000, 5000ରୁ 6000। କେଉଁଟା ନା 2000ରୁ 10,000। ତାପରେ ଖ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ରହିଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ମହାନଗର ନିଗମ। ମହାନଗର ନିଗମ। ତାପରେ ଗ, ଗ୍ରାମ ପଞ୍ଚାୟତର ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ ହେଉଛି କୂଅ ଖୋଳିବା, ମାଛ ଚାଷ, ସମବାୟ ସମିତି ଗଠନ, ପାଠାଗାର ନିର୍ମାଣ। କୂଅ ଖୋଳିବା। ତାପରେ ଘ, ପଞ୍ଚାୟତ ସମିତି ବୈଠକ କରିଥାଏ 2 ମାସରେ ଥରେ, 4 ମାସରେ ଥରେ, 3 ମାସରେ ଥରେ, 5 ମାସରେ ଥରେ। 2 ମାସରେ ଥରେ। ତାପରେ ଉମ ନମ୍ବର, ଜିଲ୍ଲା ପରିଷଦଙ୍କ କାର୍ଯ୍ୟକାଳ ହେଉଛି 4 ବର୍ଷ, 6 ବର୍ଷ, 5 ବର୍ଷ, 7 ବର୍ଷ। 5 ବର୍ଷ। ତାପରେ ଚ, 1 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ଥିବା ସହରରେ ଗଠନ କରାଯାଏ ଜିଲ୍ଲା ପରିଷଦ, ମହାନଗର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ। ପୌରପାଳିକା। ତାପରେ 4 ନମ୍ବର, ଭୁଲ ଥିଲେ ଠିକ୍ କର। କ, ଲୋକମାନେ ନିଜ ପ୍ରତିନିଧି ବାଛି ରାଜ୍ୟଗୋଷ୍ଠୀ ତିଆରି କରିଥାନ୍ତି। ଭୁଲ ଅଛି, ଠିକ୍ କରିକି ଲେଖିବ। ଲୋକମାନେ ନିଜ ପ୍ରତିନିଧି ବାଛି ଜନଗୋଷ୍ଠୀ ତିଆରି କରନ୍ତି। ରାଜ୍ୟଗୋଷ୍ଠୀ ଏଠି ହେବ ଜନଗୋଷ୍ଠୀ। ଖ, ୱାର୍ଡର ସଭ୍ୟଙ୍କୁ ଜିଲ୍ଲା ପରିଷଦ ସଭ୍ୟ କୁହାଯାଏ। ଉତ୍ତର, ୱାର୍ଡର ସଭ୍ୟଙ୍କୁ ୱାର୍ଡ ମେମ୍ବର କୁହାଯାଏ। ତାପରେ ଗ, ସରପଞ୍ଚ ପଞ୍ଚାୟତର ଆୟ ବ୍ୟୟ ହିସାବ ରଖନ୍ତି। ଠିକ୍ କରିକି ଲେଖିବ, ସମ୍ପାଦକ ପଞ୍ଚାୟତର ଆୟ ବ୍ୟୟ ହିସାବ ରଖନ୍ତି। ତାପରେ ଘ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଠିକ୍ କରିକି ଲେଖିବ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସମିତି ସଭ୍ୟ ବା ସଭ୍ୟମାନଙ୍କ ମଧ୍ୟରୁ ସେମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତାପରେ ଉମ, ଜିଲ୍ଲା ପରିଷଦର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ଭୁଲ ଅଛି, ଠିକ୍ କରିକି ଲେଖିବ, ଜିଲ୍ଲା ପରିଷଦର ମୁଖ୍ୟଙ୍କୁ ଅଧ୍ୟକ୍ଷ କୁହାଯାଏ। ତାପରେ ଚ, ମହାନଗର ନିଗମର କାର୍ଯ୍ୟ ପରିଚାଳନା ପାଇଁ ବିଡ଼ିଓ ଥାନ୍ତି। ଠିକ୍ କରିକି ଲେଖିବ, ମହାନଗର ନିଗମର କାର୍ଯ୍ୟ ପରିଚାଳନା ପାଇଁ କାର୍ଯ୍ୟପାଳିକା ବା କମିଶନର ଥାନ୍ତି। ତାପରେ 6, ପୌରପାଳିକାର ୱାର୍ଡରୁ ନିର୍ବାଚିତ ସଭ୍ୟଙ୍କୁ ୱାର୍ଡ ମେମ୍ବର କହନ୍ତି। ଠିକ୍ କରିକି ଲେଖିବ, ପୌରପାଳିକାର ୱାର୍ଡରୁ ନିର୍ବାଚିତ ସଭ୍ୟଙ୍କୁ କାଉନସିଲର କହନ୍ତି। ତ ପିଲା, ସରିଲା ଆମର ପାଠଟା। ଲାଷ୍ଟ ଥିଲା ରାଜନୀତି ବିଜ୍ଞାନ ନାଇଁ। ତ ପିଲା, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଦେବୁ ଜି କେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching. ପୁଣି ଦେଖା ହେବା ଆଉ ଗୋଟେ ବିଷୟବସ୍ତୁ ନେଇକି।